ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଲେମ୍ବୁର ଖଟା ମିଠା ଆଚାରର ରେସିପି ନେଇକି ଆସିଛି। ଏହି ଆଚାର ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର ଅଧଘଣ୍ଟା ସମୟ ଲାଗିବ। ଆଉ ଏହାକୁ ମୁଁ ଆଜି ବିନା ତେଲରେ ଆଉ ଖୁବ୍ କମ୍ ମସଲାରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ଯାହାକୁ ବନେଇବା ଯେତିକି ଇଜି, ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏହି ଲେମ୍ବୁର ଖଟା ମିଠା ଆଚାର ବନେଇବା ଷ୍ଟାର୍ଟ କରିବା। ଆଚାର ବନେଇବା ପାଇଁ ମୁଁ ଏଠି 350 ଗ୍ରାମ ଲେମ୍ବୁ ନେଇଛି, ଆଉ ଏହାକୁ ଭଲସେ ଧୋଇକି ପୋଛି ନେଇଛି। ଧ୍ୟାନ ରଖିବେ ଯେମିତି ଏଥିରେ ଟିକେ ବି ପାଣି ନ ରହୁ। ତାପରେ ଯେତେବେଳେ ବି ଆଚାର ପାଇଁ ଲେମ୍ବୁ ନେବେ, ସେତେବେଳେ ପୁରା ପତଳା ଚୋପାବାଲା ଲେମ୍ବୁ ନେବେ। ଯଦି ଚୋପ ମୋଟା ଥିବ ତେବେ ଆଚାର ଟିକେ ପିତା ଲାଗିପାରେ, ସେଇଥିପାଇଁ ପତଳା ଚୋପାବାଲା ଲେମ୍ବୁ ୟୁଜ୍ କରିବେ। ପ୍ରଥମେ ଲେମ୍ବୁକୁ କାଟି ନେବା। ତ ଏହାକୁ ଏମିତି କରିକି ମଝିରୁ ଦୁଇ ଫାଡ଼ କରିନେବେ। ତ ଏମିତି କରିକି ସବୁ ଲେମ୍ବୁକୁ କାଟିନେବେ। ଏବେ ଲେମ୍ବୁର ରସ ବାହାର କରିବା। ୟାର ପୁରା ରସ ବାହାର କରିବେନି, ଅଳ୍ପ ଟିକେ ଆକୁ ଚିପୁଡ଼ି ଦେବେ, ଯାହାଦ୍ୱାରା ଏହାର ଟିକେ ରସ ବି ବାହାରିଯିବ ଆଉ ମଞ୍ଜି ବି ବାହାରିଯିବ। ମଞ୍ଜି ଥିଲେ ଆଚାର ପିତା ଲାଗିବ, ସେଇଥିପାଇଁ ଏମିତି କରିକି ସବୁ ମଞ୍ଜିକୁ ବାହାର କରିନେବେ। ଏବେ ଏଇ ରସକୁ ସାଇଡ଼ରେ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଏଇ ଚିପୁଡ଼ିକି ରଖିଥିବା ଲେମ୍ବୁ ସବୁର ଛୋଟ ଛୋଟ ପିସ୍ କରିନେବେ। ମୁଁ ଏଠି ଗୋଟେ ଲେମ୍ବୁକୁ 8 ପିସ୍ କରିଛି। ତ ଏମିତି କରିକି ସବୁ ଲେମ୍ବୁକୁ କାଟିନେବେ। ତ ଏଠି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି 1 ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିଛି। ତାପରେ ଏହା ଉପରେ ଗୋଟେ ଏମିତି ଷ୍ଟ୍ରେନର୍ ରଖିବେ। ତାପରେ ଏଥିରେ କାଟିକି ରଖିଥିବା ଲେମ୍ବୁ ସବୁକୁ ପକାଇଦେବେ। ତାପରେ ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଲେମ୍ବୁ ଭଲସେ ସିଝିଯିବ। ତ ଏହାକୁ ଏମିତି କଭର୍ କରିକି ଅଧଘଣ୍ଟା ପାଇଁ କୁକ୍ କରିବେ। ଅଧଘଣ୍ଟା ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଲେମ୍ବୁ ବି ପୁରା ସଫ୍ଟ ହେଇଯାଇଛି। ତ ଏବେ ଆଚାର ବନେଇବା ଷ୍ଟାର୍ଟ କରିବା। ତ ଗୋଟେ ପ୍ୟାନ୍ ନେବେ, ସେଥିରେ 1 କପ୍ ଚିନି ପକାଇବେ। ଚିନି 60 ଗ୍ରାମ ଅଛି। ତାପରେ ଏଥିରେ 1/3 କପ୍ ପାଣି ଆଡ଼୍ କରିବେ। ମିଠା ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 350 ଗ୍ରାମ ଲେମ୍ବୁ ପାଇଁ ମୁଁ ଏଠି 60 ଗ୍ରାମ ଚିନି ୟୁଜ୍ କରିଛି। ତାପରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ଏହାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଏଥିରେ ମସଲା ଆଡ଼୍ କରିବା। ତ ପ୍ରଥମେ ଏଥିରେ 1 ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ 1 ଟିସ୍ପୁନ୍ ଭଜା ଜିରା ଗୁଣ୍ଡ। ଏବେ ଏଥିରେ 1 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବେ। ତାପରେ ଏଥିରେ 1 ଟିସ୍ପୁନ୍ ଗରମ ମସଲା, ଅଳ୍ପ ଟିକେ ହେଙ୍ଗୁ ପକାଇବେ। ତାପରେ ଏଥିରେ 1 ଟିସ୍ପୁନ୍ କଡ଼ା ଲୁଣ ଆଉ 1 ଟିସ୍ପୁନ୍ ପ୍ଲେନ୍ ଲୁଣ ପକାଇବେ। ତାପରେ ମସଲାକୁ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଲେମ୍ବୁ ରସକୁ ଆଡ଼୍ କରିବେ। ଲେମ୍ବୁ ରସରୁ ମଞ୍ଜିକୁ ମୁଁ ବାହାର କରିନେଇଛି। ରସ ଆଡ଼୍ କରିବା ପରେ ଏହାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଲେମ୍ବୁକୁ ଆଡ଼୍ କରିବେ। ଲେମ୍ବୁ ଆଡ଼୍ କଲା ପରେ ଏହାକୁ ସିରା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଏ ସିରା ସହିତ ଭଲସେ କୁକ୍ ହେଇପାରିବ। ତ ଏହାକୁ କଭର୍ କରିଦେବେ। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ଏହାକୁ ଥରେ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ପୁଣି ଏହାକୁ କଭର୍ କରିକି କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ସିରା ସହିତ ଲେମ୍ବୁ ସବୁ ଭଲସେ କୁକ୍ ହେଇଯାଇଛି। ତ ଏବେ ଆଚାର ରେଡ଼ି ହେଇଗଲା। ଏହାକୁ ଗରମ ଗରମ ସର୍ଭ କରିବେନି, ଏହାକୁ କିଛି ସମୟ ପାଇଁ ରଖିଦେବେ। ଟିକେ ଥଣ୍ଡା ହେଇସାରିଲା ପରେ ଏହାକୁ ସର୍ଭ କରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଆଚାର ପୁରା ଥଣ୍ଡା ହେଇଯାଇଛି। ମୁଁ ଏହାକୁ ଗୋଟେ ବଲ୍କୁ ବାହାର କରିନେଇଛି। ଏହି ଆଚାରକୁ ଆପଣ ଫ୍ରିଜ୍ରେ ରଖିକି ମ୍ୟାକ୍ସିମମ୍ 1 ମାସ ପର୍ଯ୍ୟନ୍ତ ଖାଇପାରିବେ, ପୁରା ଭଲ ରହିଥାଏ। ତ ଆପଣ ତ ଦେଖିଲେ ଲେମ୍ବୁର ମିଠା ଆଚାର ବନେଇବା କେତେ ଇଜି ଅଛି, ଆଉ ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ।